50% ଭୋଟ ଗଣତି ହେଇଯିବ। ବର୍ତ୍ତମାନ ଯେହେତୁ ବ୍ୟାଲେଟ୍ ବକ୍ସ ଗୁଡ଼ିକ ଆସିଥିଲା ତାକୁ ବର୍ତ୍ତମାନ କେବଳ ସଜାଇବା କାର୍ଯ୍ୟକ୍ରମ ଚାଲିଛି, କାହା ସପକ୍ଷରେ କେତେ ଆସିଛି, କିନ୍ତୁ ଗଣତି ଯେଉଁ କାଉଣ୍ଟିଂ ଯେଉଁ ପ୍ରକ୍ରିୟା ରହିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହେଇନି। ବର୍ତ୍ତମାନ ସର୍ଟ ଆଉଟ୍ କରାଯାଉଛି, ମାନେ ସଜାଇ ଦିଆଯାଉଛି ଯେ କେଉଁଠୁ ବ୍ୟାଲେଟ୍ ବକ୍ସ ଗୁଡ଼ିକ ଆସୁଛି, ଏବଂ ଯାହା ସୂଚନା ଆସୁଛି ଭିତରୁ ଷ୍ଟେଟ୍ ୱାଇଜ୍ ଗୋଟିଏ ପରେ ଗୋଟିଏ ଷ୍ଟେଟ୍ ୱାଇଜ୍ ଯେଉଁ ଆଲଫାବେଟିକାଲ୍ ଅର୍ଡ଼ର ରହିଛି ସେହି ଅନୁସାରେ ବ୍ୟାଲେଟ୍ ବକ୍ସ ଗୁଡ଼ିକ ଖୋଲାଯାଉଛି। ତେଣୁ ସେହି ଅନୁସାରେ ଯଦି ଦେଖିବେ ଓଡ଼ିଶା ବାଲାଟ ବକ୍ସ ହୁଏତ ଟିକେ ବିଳମ୍ବ ହେଇପାରେ ଖୋଲିବା ପାଇଁ। ତେଣୁ କେତେ ପରସେଣ୍ଟେଜ୍ କାହା ସପକ୍ଷରେ ଯାଉଛି, ଯେମିତିକି ଆମେ ପୂର୍ବରୁ ଜଗଦୀଶ ଶର୍ମାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଗୋଟେ ଇଣ୍ଟରନାଲ୍ ସର୍ଭେ ସେମାନେ କରିଥିଲେ କିଛି କଂଗ୍ରେସର ଲିଡର୍ମାନେ ମିଶିକି, ଖଡ଼ଗେଙ୍କ ପଲା ଭାଲି ରହୁଛି ଏବଂ ଅନେକ ଯେଉଁ ବରିଷ୍ଠ ଲିଡର୍ମାନେ ରହିଛନ୍ତି ସେମାନେ ମଧ୍ୟ ଖଡ଼ଗେଙ୍କ ପ୍ରତି ସମର୍ଥନ ଦେଇଥିବା ନେଇ ଖବର ଆସୁଛି। ପ୍ରପୋଜର୍ ଥିଲେ ଖଡ଼ଗେଙ୍କର ଭକ୍ତଚରଣ ଦାସ, ଓଡ଼ିଶାର ଜଣାଶୁଣା ବ୍ୟକ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦାଦା କ'ଣ କହିବେ, କେତେ ବଡ଼ ଦିନ, କାଉଣ୍ଟିଂ ହେଉଛି, ରେସ୍ରେ ଅଛନ୍ତି ଦୁଇ ଜଣ ନେତା, ଆପଣ ଅଲରେଡ଼ି ଜଣଙ୍କ ପାଇଁ ପ୍ରପୋଜର୍ ଥିଲେ, ଓଡ଼ିଶା ଲିଡର୍ମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ଖଡ଼ଗେଜୀଙ୍କୁ ଭୋଟ୍ ଦେବା ପାଇଁ, ଆପଣ କେତେ କନଫିଡେନ୍ସ ଅଛନ୍ତି ଖଡ଼ଗେଜୀଙ୍କର ବିଜୟକୁ ନେଇ? ବିପୁଳ ବିଜୟ ହେବ। ଆଚ୍ଛା, ବିପୁଳ ବିଜୟ ହେବ, କିନ୍ତୁ ଆପଣମାନେ ଦେଖିଛନ୍ତି ଏ ଭିତରେ ଅନେକ ପାର୍ଟିର ନିର୍ବାଚନ ହେଲା, ନିର୍ବାଚନ ହେଇନି କିନ୍ତୁ ତାଙ୍କର ପ୍ରେସିଡେଣ୍ଟ ଗୁଡ଼ାକ ସେମାନେ ବାଛିଦେଲେ। ଲୋକତାନ୍ତ୍ରିକ ପ୍ରକ୍ରିୟାକୁ କେହି ସମ୍ମାନ କରିନାହାନ୍ତି। କଂଗ୍ରେସ ଉପରେ ବହୁତ କଥା ଅନେକ ଥର ଲୋକ ଉଠେଇଛନ୍ତି, କିନ୍ତୁ ଆଜି କଂଗ୍ରେସ ଦେଖାଇ ଦେଇଛି ନିର୍ବାଚନ କରି, କିନ୍ତୁ 22 ବର୍ଷ ଲାଗିଲା ଦାଦା ନିର୍ବାଚନ କରିବା ପାଇଁ। ନା, ଠିକ ଅଛି, ଲୋକେ ସମସ୍ତେ ଗୋଟେ ସାଙ୍ଗରେ ନିଷ୍ପତ୍ତି ନେଉଥିଲେ, କିନ୍ତୁ ଆଜି ବି କଂଗ୍ରେସ ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ଗଣତନ୍ତ୍ର ଉପରେ ବିଶ୍ୱାସ କରିଛି ଏବଂ ପ୍ରକ୍ରିୟା କରିକି ଦେଖାଇଛି, ଯେଉଁଟାକି ଭୋଟ 22 ଗୁଡ଼ାକ ଯେଉଁ ଜାଗାରେ ଭୋଟିଂ ପଡ଼ିଛି, ମାନେ ଏତେ ଷ୍ଟ୍ରିକ୍ଟ ହୁଏନି, ଯେଉଁ ସାଧାରଣ ନିର୍ବାଚନରେ ଯେମିତି ଷ୍ଟ୍ରିକ୍ଟ ହୁଏନି ତାଠୁ ଭୟଙ୍କର ଷ୍ଟ୍ରିକ୍ଟ ହେଇକରି ନିର୍ବାଚନ ହେଇଛି ଏବଂ ଶୃଙ୍ଖଳ ଭାବରେ ହେଇଛି, କୌଣସି ଜାଗାରେ କୌଣସି ଅପ୍ରୀତିକର ଘଟଣା ଜାଗାରେ ମଧ୍ୟ କିଛି ଲିଡର ପୋଷ୍ଟ ମଧ୍ୟ ରେଜିଗ୍ନେସନ ଦେଇଛନ୍ତି, ଓଡ଼ିଶାରେ ମଧ୍ୟ ସେମିତି ନଜର ରହିଛି, ବିଧାୟକ ମଧ୍ୟ ଭୋଟରୁ ବଞ୍ଚିତ ରହିଲେ ଦେଲେନି, ସେ ସବୁକୁ କେମିତି ମ୍ୟାନେଜ୍ କରିବା ଆଗାମୀ ଦିନରେ? ଯେଉଁମାନେ ବିଧାୟକ ଯିଏ ଭୋଟ ଦେଇନାହାନ୍ତି ତାଙ୍କର ବିଭିନ୍ନ ନିଜ କାରଣ, ବ୍ୟକ୍ତିଗତ କାରଣ ଗୁଡ଼ାକ, ଏଡ଼େ ବିରାଟ ପାର୍ଟିରେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କର ବ୍ୟକ୍ତିଗତ କାରଣ ଗୁଡ଼ାକ ଥିବ, ସେ ବ୍ୟକ୍ତିଗତ କାରଣ ଗୁଡ଼ାକୁ ଦେଇନଥିବେ, କିନ୍ତୁ ସେଥିରେ କୌଣସି ରାଜନୀତିକ ଡିଷ୍ଟର୍ବାନ୍ସ ନାହିଁ। ଆଜ୍ଞା, 24 ବର୍ଷ ପରେ ଦାଦା ଜଣେ ଅଣ ଗାନ୍ଧୀ ଯେଉଁ କୁହାଯାଉଛି ବଡ଼ ଫିଗର ଥିଲେ, ରାହୁଲ ଗାନ୍ଧୀ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ତା ପୂର୍ବକୁ ଆମେ ଯେ ଯିବା ରାଜୀବ ଗାନ୍ଧୀଙ୍କ ସମୟ କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସମୟ ଯେହେତୁ ଆପଣ ସିନିୟର ଲିଡର 5-7 ପ୍ରଧାନମନ୍ତ୍ରୀଙ୍କ ସହିତ କାର୍ଯ୍ୟ କଲେଣି, କେମିତି ଦେଖନ୍ତି 24 ବର୍ଷ ପରେ ଅଣ ଗାନ୍ଧୀ ପରିବାରରୁ ଜଣେ କେହି ଆସୁଛନ୍ତି ପ୍ରେସିଡେଣ୍ଟ ହେଇକି, ପୂର୍ବରୁ ମଧ୍ୟ ହେଇଛନ୍ତି, କିନ୍ତୁ 24 ବର୍ଷରେ ଏଇ ଯେଉଁ ଡିଷ୍ଟାନ୍ସ, ଯେତେବେଳେ ପୁଣି କେହି ଜଣେ ଆସୁଛନ୍ତି ଲିଡରସିପ୍ କ୍ୱାଲିଟି ନେଇକି, କେତେ ଚ୍ୟାଲେଞ୍ଜେସ୍ ରହିବ ତାଙ୍କ ପାଇଁ ଏବଂ କେମିତି ପାର୍ଟିକୁ ଆଗକୁ ନେବେ? ଦେଖନ୍ତୁ, ଉଦୟପୁର ଶିବିର ପରେ କଂଗ୍ରେସ ଅନେକ ମନ୍ଥନ କରିଛି, କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଜୀ ସ୍ପଷ୍ଟ ଭାବରେ ଦେଶର କଂଗ୍ରେସ ଜନଙ୍କୁ ଆହ୍ୱାନ ଦେଇଛନ୍ତି, ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏବଂ ଦେଶ ସର୍ବୋପରି, ଦେଶରେ ଆଜି ଦେଶର ସୁରକ୍ଷା, ସମ୍ବିଧାନର ସୁରକ୍ଷା ଏବଂ ଲୋକଙ୍କୁ ସମସ୍ତଙ୍କୁ ମାନବତାର କେମିତି ସୁରକ୍ଷା ହେବ, ଭାରତ ଯୋଡ଼ ପ୍ରୋଗ୍ରାମ ଯେଉଁ ଉଦ୍ଦେଶ୍ୟରେ ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀଜୀ ଅକ୍ଲାନ୍ତ ପରିଶ୍ରମ କରି ଖରା ବର୍ଷା ଶୀତରେ କନ୍ୟାକୁମାରୀରୁ ଆରମ୍ଭ କରି 1000 କିଲୋମିଟର ଉର୍ଦ୍ଧ ଚାଲିସାରିଲେଣି ଏବଂ କାଶ୍ମୀର ପର୍ଯ୍ୟନ୍ତ ଚାଲିବେ, ତାପରେ ୱେଷ୍ଟରୁ ଆମର ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଚାଲିବେ, ସମଗ୍ର ଭାରତବର୍ଷକୁ ସେ ପାଦରେ ମାପିବେ, ତା ସହିତ ସେ ଲୋକଙ୍କ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ସହିତ ମିଶିବେ, ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ବିଶେଷରେ ଭାରତ କେମିତି ଏକ ହେଇପାରେ। ଆମେ ଆମର ଗୋଟେ ଗୋଟେ କଥା ମଧ୍ୟ ଆସୁଛି ଦାଦା, ଯେଉଁ ଫ୍ରିଡମ୍ ଅଫ୍ ୱାର୍କ, ଜଣେ ପାର୍ଟିର ପ୍ରେସିଡେଣ୍ଟ ହିସାବରେ ଯେଉଁ ଫ୍ରିଡମ୍ ଅଫ୍ ୱାର୍କ କଥା ସାମ୍ନା କରୁଛି, ଏଠି ଅନେକ ଦଳ କ୍ୱେଶ୍ଚନ୍ ତିଆରି କରୁଛନ୍ତି ଯେ ସେଇ ଫ୍ରିଡମ୍ ହୁଏତ ମିଳିନପାରେ ଖଡ଼ଗେଜୀଙ୍କୁ, ସେ କାହାରି ଇନ୍ଫ୍ଲୁଏନ୍ସରେ କାର୍ଯ୍ୟ କରିପାରନ୍ତି, ଇଏ କଥାକୁ ଆପଣ କେମିତି ଦେଖନ୍ତି? କଂଗ୍ରେସ ଦଳରେ ଯେତେ ଫ୍ରିଡମ୍ ରହିଛି, ଆଜି ବି ଯେତେ ଫ୍ରିଡମ୍ ରହିଛି, କୌଣସି ପାର୍ଟିରେ ସେ ଫ୍ରିଡମ୍ ନାହିଁ। ମୁଁ ତ କାମ କରୁଛି, ମୁଁ 3ଟା ରାଜ୍ୟରେ କାମ କରୁଛି, ସମ୍ପୂର୍ଣ୍ଣ ଭାବରେ ଫ୍ରିଡମ୍ ଦିଆଯାଇଛି ମୋତେ, ଏବଂ ସବୁ ଇନଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ଫ୍ରିଡମ୍ ଦିଆଯାଇଛି ତାଙ୍କ ରାଜ୍ୟମାନଙ୍କରେ କାମ କରିବା ପାଇଁ। ଠିକ୍ ସେଇଭଳି ଭାବରେ ଆମେ ମାର୍ଗଦର୍ଶନ ଦେଇପାରୁ, ମାର୍ଗଦର୍ଶନ ଦେବା କଥା, ଆଇଡିଓଲୋଜିକାଲ ମାର୍ଗଦର୍ଶନ ହେଇପାରେ, କାର୍ଯ୍ୟକଳାପ ମାର୍ଗଦର୍ଶନ ହେଇପାରେ, ଅନୁଭବ ସେୟାର କରିବା ହେଇପାରେ, ସେଇଟା ସଦାବେଳେ ଅନୁଭବଶୀଳ ଲୋକମାନେ ଏବଂ ଦାୟିତ୍ୱରେ ଥିବା ଲୋକମାନେ ଦେବେ, କିନ୍ତୁ ଯେଉଁ କାର୍ଯ୍ୟକଳାପ ହେଉଛି ସେଥିରେ ଯେ ବ୍ୟକ୍ତି ଯେ ସାଙ୍ଗଠନକୁ ହେଡ୍ କରୁଛି, ଚାହେ ଷ୍ଟେଟ୍ ପ୍ରେସିଡେଣ୍ଟ ହେଉ କିମ୍ବା ରାଜ୍ୟ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେଉ, ସେମାନେ ସ୍ୱତନ୍ତ୍ର କାମ କରିବା ପାଇଁ ସେଥିରେ କୌଣସି କଥା ହେବନି। ଏସବୁ କଥା ବର୍ତ୍ତମାନ ଏସବୁ କଥା କହିବା ବାହୁଲ୍ୟ, ବର୍ତ୍ତମାନ କିଛି ପାଇଲେ ନାହିଁ,
କଂଗ୍ରେସ କରିକି ଦେଖାଇଦେଲା, ତାପରେ ଏ କଥା ପ୍ରେସ୍ ଚର୍ଚ୍ଚା କରୁଛି। प्रेस भी प्रेस आमे जते इलेक्शन कलु सुंदर भावे तार चर्चा कहीं करूँ निश्चित भाव आम चर्चा तार करूँ। आ गोटे कथा जानापी चाहिए आप दुई दुईट राज्यर दायित्व अच्छा दादा से दुईट राज्य को कैसे बेनिफिट मिले जदि खड़गेजी सामनाक आसा परिप्रेक्षी आम जानापी चाहूार नेता आपशार विजय हासिल करके आप केन्द्र मंत्री होते तीनोटी राज्य कथा जी आम कह मणिपुर कहतु बिहार कहतु ओडिशा कहतु केते बेनिफिट हे के बुस्टअप कर कर्मी को नहीं जे साधारण व्यक्ति हेले खड़गेजी से ब्लॉक स्तर रु कांग्रेस रे आसी आसी 50 वर्षर कांग्रेस अनुभूति अच्छे साउथ इंडियन किंतु नॉर्थ इंडिया रे हिंदी रे आपण पार्लियामेंट तांकर भाषण सुनी जेते राज्य जाइछंती निर्वाचन भोट मांग सब जगार से हिंदी रे भाषण देवार देखी राज्यसभा लोकसभा दुईटा जगार देखी एवं दलित जाति भितर से सृष्टि जन संग्राम करी जीवन रे विभिन्न घात प्रतिघात सहित संग्राम करी आज से कांग्रेस शीर्ष स्थान रे पहुंची एवं कांग्रेस जन से सम्मान देखते श्रीमती सोनिया गांधी जी श्री राहुल गांधी जी से रिकग्निशन देखते ये कम कथा नुह तार फायदा समग्र भारत वर्ष रे कांग्रेस लोक नेचुरली ओडिशा रे आमर विपुल भाव में आम पपुलेसन अच्छी 16% रु ऊपर जिते एससी पपुलेसन एवं एससी एसटी ओबीसी काम करने लोक माने श्रमिक श्रेणी लोक माने चाषी कूल एम को लेकर से कम कर तार फायदाटा देशर सब राज्य मोर तीन टा राज्य बहुत भल प्रभाव और तीन टा राज्य विपुल भोटर से जित निश्चित भाव विपुल भाव में जितने बोली आपड़ कन्फिडेन्स आनुंच कि कथ हो आ गए कथना कर साउथ इंडियन को आज बे फोकस कर भारत जोड़ो जात्रा से आरंभ है राहुल गांधी बर्तमान से सांसद रही दुई दुईट सभापति प्रार्थी से ही जगार ही आसिले कांग्रेस साउथ को बेसी फोकस करूना तो ये गोटे साधारण रे प्रश्न तैयारी कर कांग्रेस समग्र भारत वर्ष को फोकस कांग्रेस विभिन्न समय रे विभिन्न रीजनल फैक्टर एवं आभ्यंतरीण फैक्टर को देखकर सब समस्त को लेकिन काम कर कांग्रेस के छाड़ ना सब जाति धर्म वर्ण समस्त को लेकिन काम कर खड़गेजी जे आम मुझे आम दलित जाति भितर आ सब जाति लोक कम कर जानी जनरल इलेक्शन जनरल सीट रे मतलब दौरान कांग्रेस टिकेट और सही मुझे जीत आस तेणु कांग्रेस मापदंड हूँ समग्र भारत वर्ष तेरु भारत वर्ष कांग्रेस जो लीडरशिप दे आज पर्यंत देना आज जो मैंने कांग्रेस विकल्प बोली लोक अनेक जुमला कहीकि मीछ कथा कहीकि क्षमतार आसिले आज से प्रमाणित हो गले से मैंने मिथ्या प्रमाणित हो गले लोक से जो भल पाते घृणा कर थैंक यू। आप शुणुले भक्तचरण दास आम सहित थे अनेक कथार क्लारिफिकेशन से रखिले जे खड़गेजी आसिले पार्टी के बुस्टअप हम एवं दुईट गुरुत्वपूर्ण कथार उत्तर से रखिले जो साउथ इंडियन कथ कह बारंबार जे साउथ इंडियन को ही कांग्रेस फोकस करुच्ची साउथ इंडियन किभली अधिक रु अधिक भोट परसेंटेज आसपा तेणु से कथा को खंडन कर देखार विषय खड़गेजी जदि विजय हासिल करुँच कांग्रेस को किभली भाव आगे नौ।